ଆଜି ଓଡ଼ିଆଙ୍କର ଆଉ ଗୋଟିଏ ନୂଆ ବର୍ଷ। ଆଜିଠୁ ଆମ ଠାକୁର ରାଜାଙ୍କର ନୂଆ ଅଙ୍କ ଚାଳନା ହେବ। ଆରମ୍ଭ ହେବ ଗଜପତି ଦିବ୍ୟସିଂହ ଦେବ ଚତୁର୍ଥଙ୍କର 64 ଅଙ୍କ। ଓଡ଼ିଆ ପାଞ୍ଜିରେ ବିଶୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରୁ ବର୍ଷ ଆରମ୍ଭ ହୁଏ, ଯାହାକୁ ସାଧାରଣରେ ଓଡ଼ିଆ ନବବର୍ଷ ଭାବେ ଗୃହୀତ କରାଯାଇଛି। କିନ୍ତୁ ସୁନିଆ ବା ବାମନ ଜନ୍ମତିଥିରେ ଶ୍ରୀମନ୍ଦିର ପରମ୍ପରାରେ ଗଜପତିଙ୍କର ରାଜ୍ୟାଭିଷେକ ହୁଏ। ସୁନିଆ ହେଉଛି ଓଡ଼ିଆ ରାଜାଙ୍କ ରାଜତ୍ଵ ଓ ଓଡ଼ିଆ ଶାସକୀୟ ଅଙ୍କଗଣନା ବର୍ଷର ପ୍ରଥମ ଦିନ। ଗଜପତିଙ୍କ ରାଜସ୍ୱ ଆଦାୟ ଓ ନୂଆ ଖାତା ଆରମ୍ଭର ଦିନ। ସୁନିଆ ଦିନ ଗୋଟିଏ ସୁନା ମୋହର ଉପରେ ଗଜପତିଙ୍କ ରାଜତ୍ୱର ଅଙ୍କ ବା ବର୍ଷ ଚିହ୍ନିତ କରାଯାଏ, ଯାହାକୁ ସାଧାରଣ ଭାଷାରେ କହନ୍ତି ଅଙ୍କକଟା। ସୁନା ଶବ୍ଦ ସହ ଜଡ଼ିତ ପରମ୍ପରା ହୋଇଥିବାରୁ ସମ୍ଭବତଃ ଆଜିର ଦିନକୁ କୁହନ୍ତି ସୁନିଆ। 1970 ମସିହା ଜୁଲାଇ 7 ତାରିଖ ଭୋଇ ବଂଶର 25ତମ ଗଜପତି ଭାବେ ମାତ୍ର 17 ବର୍ଷ ବୟସରେ ଗାଦିସୀନ ହୁଅନ୍ତି ବର୍ତ୍ତମାନର ଗଜପତି ମହାରାଜ ଦିବ୍ୟସିଂହ ଦେବ। ଶ୍ରୀମନ୍ଦିରରେ ଶାଢ଼ୀ ବନ୍ଧାଇ ଗଜପତି ମହାରାଜ ମହାପ୍ରଭୁଙ୍କର ଆଦ୍ୟ ସେବକ ହେବା ପରେ ଆରମ୍ଭ ହୁଏ ଅଙ୍କଗଣନା। ଆଜି ହେଉଛି ସେହି ରାଜା ଆମ ପ୍ରିୟ ଗଜପତି ମହାରାଜଙ୍କର 64 ଅଙ୍କ। ପୁରୀ ଶ୍ରୀନହରରେ 16 ଶାସନ 36 କରବାଡ଼ର ବ୍ରାହ୍ମଣଙ୍କ ସହ 16 କରଣଙ୍କ ଉପସ୍ଥିତିରେ ସୁବର୍ଣ୍ଣ ମୋହର ପ୍ରଚଳନ ହେବ। ଓଡ଼ିଶାରେ ଜନ୍ମ ନେଉଥିବା ଶିଶୁମାନଙ୍କର ଜନ୍ମଜାତକରେ ଲେଖାଯିବ ଏହି ନୂଆ ଅଙ୍କ ଆଉ ଗଜପତି ମହାରାଜଙ୍କର ନାଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।